ଅପଡେଟ୍ସ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। 1947 ଅଗଷ୍ଟ 15 ଆମ ଦେଶ ଇତିହାସରେ ଏକ ଦିନ ନୁହେତ ଏକ ଉତ୍ସବ ପରାଧୀନତାର ପଞ୍ଜୁରୀରୁ ମୁକ୍ତ ହେବାର ସ୍ୱର୍ଣ୍ଣିମ ଅବସର। ବୀର ଏବଂ ବିପ୍ଳବୀଙ୍କ ରକ୍ତବିନ୍ଦୁରେ ବିପକ୍ଷଙ୍କ ଛତ୍ରଭଙ୍ଗର ବିଜୟ ସଂଗ୍ରାମ। ସେ ଆତ୍ମତୃପ୍ତିକୁ ଛୁଇଁଛି 75 ବର୍ଷ। ଦେଶର ଉତ୍ତର ପିଢ଼ି ହୋଇ ସେ ସବୁ ଇତିହାସକୁ ଲେଉଟେଇ ପଡ଼ିବା ଆମ ପ୍ରଥମ ଦାୟିତ୍ୱ। ଆସନ୍ତୁ ଜାଣିବା ସ୍ୱାଧୀନତା ସଂଗ୍ରାମରେ ଆମ ରାଜ୍ୟର ଅବଦାନ କ'ଣ ଥିଲା। ଏଥର ବୀରଙ୍କ ବଳିଦାନର କାହାଣୀ ସମ୍ବଲପୁର। ଭାଙ୍ଗିଲା ହଜାରୀବାଗ ଯେ ଘଞ୍ଚ ଜଙ୍ଗଲର ଛାତି ଚିରି ଘୋଡ଼ାମାନେ କ୍ଷିପ୍ର ଗତିରେ ଆଗେଇ ଚାଲିଲେ ସମ୍ବଲପୁରକୁ। ଘୋଡ଼ା ଉପରେ ବସିଥାନ୍ତି ବ୍ରିଟିଶ ଶାସନ ବିରୁଦ୍ଧରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସମ୍ବଲପୁର ମାଟିର ବୀରପୁତ୍ର ବୀର ସୁରେନ୍ଦ୍ର ସାଏ। ପଛେ ପଛେ ଥାନ୍ତି ଅନୁଗାମୀ ଯୋଦ୍ଧାମାନେ। ଅମୃତ ସନ୍ଦେଶର ଆଜିର ଅଧ୍ୟାୟରେ ଆମେ ପ୍ରଥମେ ସ୍ମରଣ କରିବା ଏ ମାଟିର ବୀର ବୀର ସୁରେନ୍ଦ୍ର ସାଏ। 1809 ଜାନୁଆରୀ 23 ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଖିଣ୍ଡା ଗ୍ରାମରେ ଅନ୍ୟ ସବୁ ସକାଳଠୁ ସେଦିନର ସକାଳ ଥିଲା ଖୁବ୍ ନିଆରା, ଖୁବ୍ ଉଜ୍ଜଳମୟ। ଚୌହାନ ରାଜବଂଶର ଧରମ ସିଂ ଓ ରେବତୀ ଦେବୀଙ୍କ କୋଳରେ ଜନ୍ମ ନେଇଥିଲେ। ଆଜି ସମୟରେ ଓଡ଼ିଶା ଆକାଶର ସବୁଠାରୁ ଉଜ୍ଜଳତମ ନକ୍ଷତ୍ର ବୀର ସୁରେନ୍ଦ୍ର ସାଏ। ପିତାଙ୍କ ମୃତ୍ୟୁ ପରେ କକା ବଳରାମ ସିଂଙ୍କ ତତ୍ତ୍ୱାବଧାନରେ ବଢ଼ିଥିଲେ ବୀରେନ୍ଦ୍ର। ତୀର ଚାଳନା ସହିତ ଅଶି ଚାଳନା, ପୁଣି ଅଶ୍ୱ ଚାଳନା, ସବୁଥିରେ ସେ ଥିଲେ ଖୁବ୍ ପାରଙ୍ଗମ। ବୀରେନ୍ଦ୍ରଙ୍କ ବିଚକ୍ଷଣ ବୁଦ୍ଧି, ଅମାପ ଶକ୍ତି, ଅଦମ୍ୟ ସାହସକୁ ଦେଖି ଭୟ କରିଯାଇଥିଲେ ଇଂରେଜ ସରକାର। ଛଳ କରି ରାଜସିଂହାସନଠାରୁ ବୀରେନ୍ଦ୍ରଙ୍କୁ ଦୂରେଇ ରଖିଥିଲେ। ସେ ଇଂରେଜମାନଙ୍କର ଅତ୍ୟାଚାର ସହି ନ ପାରି ସେ ତାଙ୍କର ବିରୋଧରେ ସଂଗ୍ରାମ ଆରମ୍ଭ କରିଥିଲେ। ଆଉ ତାଙ୍କର ସାଙ୍ଗେ ତାଙ୍କର ଭାଇମାନେ ବି ଲଢ଼େଇରେ ଯୋଗ ଦେଇକରି ସୁରେନ୍ଦ୍ର ସାଏଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ। ସୁରେନ୍ଦ୍ର ସାଏ ଜଣେ ଦେଶଭକ୍ତି ଥିଲେ, ଦେଶପ୍ରେମୀ ଲୋକ ଥିଲେ, ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ପ୍ରଜାମାନଙ୍କର ଉପରେ ଯେତେବେଳେ ଇଂରେଜମାନଙ୍କର ଅତ୍ୟାଚାର ବଢ଼ବାରକୁ ଲାଗିଲା ସେତେବେଳେ ସେ ନିର୍ଦ୍ଧାରିତ କଲେ ଯେ ଇଂରେଜମାନଙ୍କର ବିରୋଧରେ ଆମେ ସଂଗ୍ରାମ କରମା। ସବୁ ଭାଇମାନଙ୍କୁ ଏକ କଲେ, ବହୁତ ଜମିଦାର ହେଲା, ରାଜା ହେଲା, ସମସ୍ତଙ୍କୁ ଠୁଲ କରିକିରି ସେ ଗୋଟେ ତାଙ୍କର ସଂଗଠନ ବନେଇକିରି ଇଂରେଜ ବିରୋଧରେ ସେ ଲଢେଇ ଆରମ୍ଭ କରିଥିଲେ। ମାତୃଭୂମିର ମାନ ରକ୍ଷା ପାଇଁ ଆରମ୍ଭ ହେଲା ବିପ୍ଳବ, ଆଉ ନେତୃତ୍ୱ ନେଲେ ସୁରେନ୍ଦ୍ର ସାଏ। ଗୋଟେ ପଟେ ଇଂରେଜମାନଙ୍କ ରାମଗଡ଼ ବାଟାଲିୟନ, ଅନ୍ୟପଟେ ସୁରେନ୍ଦ୍ର ସାଏଙ୍କ ଅନୁଗାମୀମାନଙ୍କ ଧନୁ ତୀରରେ ଗରିଲା ଯୁଦ୍ଧ। ମୁକାବିଲାରେ ଫିକା ପଡ଼ିଗଲେ ଇଂରେଜ ସୈନ୍ୟ। ପରେ ହଜାରୀବାଗର କ୍ୟାପ୍ଟେନ୍ ୱିଲକ୍ସନ୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏକ ସୈନ୍ୟବାହିନୀ ସମ୍ବଲପୁର ଆସି ଯୋଗଦେଲେ। ତାପରେ ବିଦ୍ରୋହ କିଛି ମାତ୍ରାରେ ଦମନ ହେଲା ସତ, ହେଲେ ପ୍ରଶମିତ ହେଲା। ଯେଉଁ ରାଣୀଙ୍କୁ ଦିନେ ଇଂରେଜମାନେ ଡାକି ଆଣି ସମ୍ବଲପୁରର ରାଜ ଗାଦିରେ ବସାଇଥିଲେ, ସେହି ରାଣୀଙ୍କୁ ଗାଦିରୁ ହଟାଇ ରାଜବଂଶର ଦୂର ସମ୍ପର୍କୀୟ ବ୍ୟକ୍ତି ନାରାୟଣ ସିଂଙ୍କୁ ସିଂହାସନ ପ୍ରଦାନ କଲେ। ମାତ୍ର ସିଏ ଥିଲେ ଅଯୋଗ୍ୟ, ପ୍ରଜାମାନେ ତାଙ୍କୁ ରାଜା ବୋଲି ସ୍ୱୀକାର କଲେ ନାହିଁ। ପୁଣି ହେଲା ବିଦ୍ରୋହ। 1840 ଦକ୍ଷିଣ ସୀମାନ୍ତର ତତ୍କାଳୀନ ଇଂରେଜ ଏଜେଣ୍ଟ କର୍ଣ୍ଣେଲ ଆଉସ୍କିଙ୍କ ସହାୟତାରେ ସମ୍ବଲପୁରର ଦେବୁରୀପାଲିରୁ ସୁରେନ୍ଦ୍ର ସାଏ, ଭାଇ ଉଦ୍ୟନ୍ତ ସାଏ, କକା ବଳରାମ ସିଂଙ୍କୁ ଇଂରେଜ ଗିରଫ କଲେ। ସୁରେନ୍ଦ୍ରଙ୍କୁ 5 ବର୍ଷ, ଅନ୍ୟମାନଙ୍କୁ 7 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇ ହଜାରୀବାଗ ଜେଲରେ ରଖାଯାଇଥିଲା। ସେ 18 ବର୍ଷ ବୟସରୁ ଲଢ଼େଇ ଆରମ୍ଭ କରିଥିଲେ। ଦୀର୍ଘ ତାଙ୍କର ଯେତେ ଜୀବନକାଳଟା ସବୁ ଲଢ଼େଇରେ ସେ ସରିଯାଇଥିଲା। 37 ବର୍ଷ ସେ ଜେଲରେ ଥିଲେ, ହଜାରୀବାଗ ଜେଲରେ ଯେତେବେଳେ ସେ ଥିଲେ ସେତେବେଳେ ଥରେ ସିପାହୀ ବିଦ୍ରୋହ ହୋଇଥିଲା, ସେଠୁ ସେ ପଳେଇ ଆସିଥିଲେ। ପରେ ପୁଣି ଆସିକରି ସେ ଲଢ଼େଇ ଆରମ୍ଭ କଲେ। ତାର ବାଦ କିଛି ବର୍ଷ ଲଢ଼େଇ ଆରମ୍ଭ କଲା ବାଦ କିଛି ଛଳ ଲୋକ ତାଙ୍କ ସାଙ୍ଗେ ମିଶିକରି ତାଙ୍କର ସବୁ ଯେତେ ଯେଉଁ ଜାଗାରେ ରହୁଥିଲେ ସବୁ ସିକ୍ରେଟ ଜାଗାମାନେ ଜାଣିକରି ସୁରେନ୍ଦ୍ର ସାଏଙ୍କ ସହିତ ଧୋକାବାଜି କରିକରି ତାଙ୍କୁ ଧରେଇଦେଲେ। ଆଉ ସେ ଇଂରେଜମାନଙ୍କର ପରମ ଶତ୍ରୁ ଥିଲେ, ସବୁବେଳେ ସେ ବଣ ପାହାଡ଼ରେ ରହିକରି ଇଂରେଜମାନଙ୍କ ସାଙ୍ଗେ ଗରିଲା ଯୁଦ୍ଧ କଲା ଭଳିଆ ସେ ଯୁଦ୍ଧ କରୁଥିଲେ। ଆଉ ତାଙ୍କର ଯେଉଁ ଥିଲେ ଭାଇମାନେ ବି ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ। ଆଉ ସବୁ ଭାଇ ଦେଶ ସ୍ୱାଧୀନ କରିବା ପାଇଁ ସବୁ ତାଙ୍କର ଜୀବନକୁ ବଳିଦାନ ଦେଇଦେଲେ।
ଜେଲ୍ ଦଣ୍ଡର କାର୍ଯ୍ୟକାଳ ସରିଲା ପରେ ବି ସୁରେନ୍ଦ୍ରଙ୍କୁ ଇଂରେଜ ମୁକ୍ତ କରିନଥିଲେ କି 1849ରେ ନାରାୟଣ ସିଂଙ୍କ ମୃତ୍ୟୁ ପରେ ତାଙ୍କୁ ଗାଦିରେ ବସିବାକୁ ଦେଇନଥିଲେ। 1857 ଭାରତର ସିପାହୀମାନେ ଇଂରେଜ ସରକାରଙ୍କ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ ଆରମ୍ଭ କରିଥିଲେ। ସେହି ବର୍ଷ ଜୁଲାଇ 30 ତାରିଖ ଦିନ ରାମଗଡ଼ରୁ ଆସିଥିବା ଯବାନମାନେ ଛୋଟା ବର୍ଦ୍ଧମାନର ପଲ୍ଟନ ସହ ମିଶି ହଜାରୀବାଗର ଜେଲ୍ରୁ ସୁରେନ୍ଦ୍ରଙ୍କର ସମେତ 32 ଜଣ ବନ୍ଦୀଙ୍କୁ ମୁକ୍ତ କଲେ। ଦୀର୍ଘ 17 ବର୍ଷ ପରେ ସୁରେନ୍ଦ୍ର ଓ ଉଦନ୍ତ ସାଏ ମୁକ୍ତ ହୋଇଥିଲେ। ସେ ସମୟରେ ସୁରେନ୍ଦ୍ରଙ୍କୁ ପୁଣି ବନ୍ଦୀ କରିବା ପାଇଁ ଇଂରେଜ ସରକାର 250 ଟଙ୍କାର ପୁରସ୍କାର ରାଶି ଘୋଷଣା କରିବା ସହ ଗୁପ୍ତଚର ନିୟୋଜିତ କରିଥିଲେ। ମୁକ୍ତ ହେବା ପରେ ସୁରେନ୍ଦ୍ର ଫେରିଆସିଲେ ସମ୍ବଲପୁର। ଦେବ୍ରିଗଡ଼ ହେଲା ସୁରେନ୍ଦ୍ରଙ୍କ ସଂଗ୍ରାମର କେନ୍ଦ୍ରସ୍ଥଳ। ଧନୁତୀର, ବର୍ଷା, ଖଣ୍ଡା, ନିଆଧରା, ବନ୍ଧୁକ ଆଦି ବିଶେଷ କାମ ଦେବନି ବୋଲି ଗରିଲା ଯୁଦ୍ଧକୁ ସୁରେନ୍ଦ୍ର ବେଶୀ ପସନ୍ଦ କରୁଥିଲେ। ସୁରେନ୍ଦ୍ର ସାଏ କହିଲେ ସେମାନେ ବହୁତ ଡରୁଥିଲେ ଇଂରେଜ ବାଲେ। ସେ ତ ବହୁତ ଥର ଜେଲ୍ ହୋଇଥିଲେ, ଆଉ ଥରେ ତ ଜେଲ୍ରୁ ପଲେଇଥିଲେ ଫେର ଅସୁରଗଡ଼ ଜେଲ୍ରୁ। ଇଂରେଜମାନେ ତାହାକେ ଧରବାରକେ ବହୁତ ଚେଷ୍ଟା କରିଥିଲେ। ପଛେ ତାର ମିତ୍ର ଜଣେ ଯାଇଥିଲେ ଦୟାନିଧି ମେର, ତାକୁ ଇଂରେଜ ବାଲେ ଧରବାର ଲାଗି ତାର ମିତ୍ର ନିଜେ ମାନେ ଧରେଇଦେଲେ ସୁରେନ୍ଦ୍ର ସାଏକେ। ତାପରେ ତାଙ୍କୁ ଅସୁରଗଡ଼ ଜେଲ୍ ନେଇଗଲେ। ଅସୁରଗଡ଼ ଜେଲ୍ରେ ତାଙ୍କୁ ବନ୍ଦୀ ହିସାବତି ରଖାଗଲା। ତାପରେ ତାକୁ ସ୍ଲୋ ପଏଜନ୍ ଦେଇକରି ମରାଗଲା। ସେ ଟାଇମ୍ରେ କହିସନ୍ ତାଙ୍କୁ ଫାଶୀ ଅର୍ଡ଼ର ହେଇଥିଲା, ଫାଶୀ ଦେଲେ ବେଳେ ଫାଶୀ ଛିଡ଼ିଗଲା। ତ ତାଙ୍କୁ ତାର ପାଖ ସ୍ଲୋ ପଏଜନ୍ ଦେଇକରି 3-4 ବର୍ଷ ଦେଇକରି ସ୍ଲୋ ପଏଜନ୍ ଦେଇ ମରା ହେଲା ତାଙ୍କୁ। 1861 ମସିହା ମେଜର ଇମ୍ପେକୁ ଯୁଦ୍ଧନୀତି ପରିତ୍ୟାଗ କରି ଶାନ୍ତିର ନୀତିକୁ ଆପଣେଇଲେ ସୁରେନ୍ଦ୍ର ସାଏଙ୍କ ଯୁଦ୍ଧ ବନ୍ଦର ଘୋଷଣା। 1862ରେ ସୁରେନ୍ଦ୍ର ସାଏ ଇମ୍ପେଙ୍କ ସହିତ ଘୋର ଜଙ୍ଗଲ ଭିତରେ ସାକ୍ଷାତ କଲେ। ସେହିଠାରେ ଆତ୍ମସମର୍ପଣ କଲେ ସୁରେନ୍ଦ୍ର। 1863ରେ ଇମ୍ପେକୁ ସାହେବଙ୍କ ମୃତ୍ୟୁ ହେବାରୁ ବଦଳିଗଲା ସମ୍ବଲପୁରର ରାଜନୈତିକ ପରିସ୍ଥିତି। ଇମ୍ପେଙ୍କ ସ୍ଥାନରେ କ୍ୟାପ୍ଟେନ୍ କମ୍ବରଲେଜ୍ ନିଯୁକ୍ତି ପାଇଲେ। 1864 ମସିହା ଜାନୁଆରୀ 23 ତାରିଖ ରାତି 11ଟା କ୍ୟାପ୍ଟେନ୍ କମ୍ବରଲେଜ୍, ଉଚ୍ଚ ପୋଲିସ ଅଫିସର କ୍ୟାପ୍ଟେନ୍ ଷ୍ଟୁଆର୍ଟ ଏବଂ ମିଷ୍ଟର ବେରିଲ୍ଙ୍କ ସହାୟତାରେ ସୁରେନ୍ଦ୍ର ଓ ତାଙ୍କର ପରିବାରବର୍ଗ ଶୋଇଥିବା ଅବସ୍ଥାରେ ଚଢ଼ାଉ କରି ବନ୍ଦୀ କଲେ। ସେହି ରାତିରେ ସୁରେନ୍ଦ୍ରଙ୍କୁ ରାୟପୁର ନିଆଗଲା, ପରେ ନାଗପୁର ଜେଲ୍ ଓ ଆଜୀବନ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କରାଯାଇ 1866 ମସିହାରେ ଆସିରିଗଡ଼ ଦୁର୍ଗକୁ ପଠାଇ ଦିଆଗଲା। ଅଠରଶହ 84 ମସିହା ଫେବୃଆରୀ 28 ତାରିଖ, ସେଦିନ ଓଡ଼ିଶାର ଆକାଶ ଥିଲା କୁହୁଡ଼ିମୟ। ଖୁବ୍ ଫିକା ଫିକା ମଧ୍ୟପ୍ରଦେଶର ଆସିରିଗଡ଼ ଜେଲ୍ରେ ଆଖି ବୁଜିଲେ 75 ବର୍ଷର ବୀର ସୁରେନ୍ଦ୍ର ସାଏ। ଲିଭିଗଲା ଏକ ଉଜ୍ଜଳ ଦୀପ, ସେ ଦୀପ ଆଜି ଏକ ଉଜ୍ଜଳ ନକ୍ଷତ୍ର ହୋଇ ଓଡ଼ିଶା ତଥା ଭାରତର ଆକାଶକୁ ତେଜଦୀପ୍ତ କରୁଛି। ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆଜି ପ୍ରତିଟି ଓଡ଼ିଆ ଗର୍ବିତ। ସେହି ମାଟି କଥା କୁହେ ଯେଉଁ ମାଟିରେ ବୀରର ଗାଥା ଥାଏ। ଅନେକ ବୀରଙ୍କ ଗାଥାକୁ ବହନ କରୁଥିବା ସମ୍ବଲପୁର ମାଟିର ଆଉ ଜଣେ ପ୍ରଖ୍ୟାତ ସଂଗ୍ରାମୀ ଚନ୍ଦ୍ରଶେଖର ବେହେରା, ତାଙ୍କ ଆୟୁଷ ସିନା 77 ବର୍ଷର ଥିଲା, ହେଲେ ତାଙ୍କ ବୀରତ୍ୱ 7000 ବର୍ଷର ବାର୍ତ୍ତା ବହନ କରେ। ଅସହଯୋଗ ଆନ୍ଦୋଳନରେ ଯେଉଁ କେତେଜଣ ଓଡ଼ିଆ ଗାନ୍ଧିଜୀଙ୍କର ଖୁବ୍ ନିକଟତର ଥିଲେ ଏବଂ ବିଶ୍ୱସ୍ତ ଥିଲେ, ସେମାନଙ୍କ ଭିତରେ ପଶ୍ଚିମ ଓଡ଼ିଶାର ଚନ୍ଦ୍ରଶେଖର ବେହେରାଙ୍କ ନାଁ ପ୍ରଥମେ ଆସେ। ପଶ୍ଚିମ ଓଡ଼ିଶାରେ ନିରପେକ୍ଷତା ଏବଂ ଅସ୍ପୃଶ୍ୟତା ବିରୁଦ୍ଧରେ ଜନ ଆନ୍ଦୋଳନର ନାୟକ ଥିଲେ ସଂଗ୍ରାମୀ ଚନ୍ଦ୍ରଶେଖର। 1873 ମସିହାର କଥା, ଅନ୍ଧାର ଭିତରେ ଠାଏ ଠାଏ କିଛି ଦୀପଶିଖା। ସମ୍ବଲପୁର ସହର ନିକଟ ଧନକୌଡ଼ା ଗାଁରେ ଜଳି ଉଠିଲା ଦୀପଟିଏ। ଦୀପଟି ଖୁବ୍ ତେଜଦୀପ୍ତ, ଦୀପର ନାଁ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ବେହେରା ସମ୍ବଲପୁର ମାଟିର ପ୍ରଥମ ଓକିଲ। ପିଲାଟି ବେଳରୁ ଇଂରେଜ ସରକାର ଓ ଇଂରେଜ ଶାସନ ବିରୁଦ୍ଧରେ ମନ ଭିତରେ ଥିଲା ବିଦ୍ରୋହ, ଆଉ ସେହି ବିଦ୍ରୋହ ହିଁ ତାଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ କରାଇଥିଲା। ସମ୍ବଲପୁର ମାଟିର ସେ ଥିଲେ ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ। ଚନ୍ଦ୍ରଶେଖର ବେହେରା ଧନକୌଡ଼ାରେ ଗୌଁତିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜସେବୀ। ତାପରେ ଜିଲ୍ଲା ସ୍କୁଲରେ ଯେତେବେଳେ ଶିକ୍ଷକତା କଲେ, ତାପରେ ସେ ପଳେଇଲେ ନାଗପୁରକୁ। ନାଗପୁରରେ ସେକ୍ରେଟେରିଏଟ୍ରେ ସେ
चाकरी कले किसी समय और सेठारे वकिलाती पड़े जेकि समलपुर प्रथम ओडिया वकिल एठारे माने आगुरु ओडिया वकिल नथिले से आमर पश्चिम ओडिशा रु सर्वप्रथम वकिल एडवोकेट अटंती 1901 मसीह रे से वकिलाती आरंभ करथिले से होचंती समलपुर जिला कांग्रेस कमिटी रो प्रथम सभापति आहुरी मध्य से होचंती समलपुर म्युनिसिपालिटी रो सर्वप्रथम निर्वाचित चेयरमैन जेतेबेले समलपुर हिंदी भाषाभाषी रे थिला ताकू केमिति ओडिया करा जिवो सेति पय से प्राणपणे आंदोलन करथिले असहयोग आंदोलन करथिले तापरे जिला स्कूल रो छात्र मानकु भी मध्य नैकी से मिसाई के आंदोलन करथिले संबलपुर अंचल रे जातीय स्वाधीनता आंदोलन को जदि कि दृढ़ करथिले से होछते संग्रामी चंद्रशेखर बेहरा तांको डाकरा रे सह सह युवक घर परिवार को पछ करी असहयोग आंदोलन रे शामिल हेले तांको मर्मभेदी उद्बोधन रे पिलाठू बुढ़ा सब वर्गर लोक हेले अनुप्राणित चंद्रशेखर जेती कि विचक्षण थिले सेती कि सरल थिले साधारण लोकक सुख दुख फल मंद को खूब निकट रु बुझुथिले 1928 मसीहा रे महात्मा गांधी कलकत्ता रे हेबाकु थिबा जातीय कांग्रेस अधिवेशन रे जोग देबा पई जाउथबा बेले झाटसुगुडा रे अटकथिले से समय चंद्रशेखर बेहरा निजर टांगा गाड़ी रे गांधीजी को झाटसुगुडा रु संबलपुर आनीथिले महात्मा गांधी 1928 मसीहा रे घर को आछंती से संबलपुर को ट्रेन जोगाजोग नथिला चंद्रशेखर बेहरा निजे तांको टांगा गाड़ी बा घोड़ा गाड़ी झारसुगुड़ा को पठे से महात्मा गांधी को आनी थे ओ घरे ही 1928 मसीह रात्रि जापन करते महात्मा गांधी एठारे गांधी जेतेबेला समलपुर आइले कहादीर दम नहीं थी आनबा के बेले मोर अजा ससुर आनले आ घरे रखले आउ छेलगुर स्मिहन गांधी महात्मा आउ से छेलगुर दुही करी पियान दुई पट छेल घिनथिल घिनले सही दिने आ पियाले सेठी आईले कस्तूरी बाई लक्ष्मी बाई आ गांधी महात्मा तीन जन आईले सेदिन गांधीजी सहर निकटस्थ महानदीर बालीबंधने एक बैठक करथिले से बैठक रे चंद्रशेखर के नेतृत्व में सामिल होइथिले सह सह जनसाधारण 1928 मसीहा डिसेंबर 22 तारीख सही राति जो राति रे गांधीजी चंद्रशेखर के घरे निद्रा जापन करथिले परदिन गांधीजी कलकत्ता अभिमुखे बाहरि गले से स्मरणीय राति को चंद्रशेखर को परिप्रीति न देखिथिले भी गांधीजी सोइथिबा से खट को एबे भी स्मारक रूपे साइत रखिछन्ते ते एटा 1928 मसीहा रे इस्तिलेट माने ई घट भी बहुत पुराना हे गलेनी तो केवल खटटे ही अच्छे मो पाखरे जेंडा कि ताकु मो साहित्य के रखी छी आज पर्यंत महात्मा गांधी जत 1928 मसीहा रे प्रथम थर पई संबलपुर आसंती घरे अवस्थान करथिले घर वर्तमान मध्य आमर रही बालीबंधा अंचल रे आमर रामजीगुड़ी पाखरे जातीय कांग्रेस को ओडिशा को आनिबा पई चंद्रशेखर को बड़ भूमिका रही गोपबंधु द्वारा प्रतिष्ठित सत्यवादी वन विद्यालय आरंभ होता नेशनल स्कूल ऑफ संबलपुर से प्रतिष्ठाता सदस्य एबे भी संबलपुर संग्रामी चंद्रशेखर को अनेक स्मृति बहन करिछि सहर जिला स्कूल रे पढ़ला बेले सहपाठी मान मेल कर श्रेणी में बर्जन आंदोलन करथिले चंद्रशेखर एबे से जिला स्कूल नाम परिवर्तन करा जाय चंद्रशेखर बेहरा स्कूल रखा जायछि संग्रामी चंद्रशेखर बास घरे एबे भी अनेक स्मृति साइता होइ रहिछि नातुणी बहु तांकर एबे 77 वर्ष बयस पहुंचुछन्ति अणनाती ए पूर्वज वीरंकर प्रतिटि स्मृति को अति जत्न रे साइति किंतु विडंबनार विषय जड़े इते बड़ संग्रामी पुणी संग्रामीकर ए पीठ को सरकारी स्तर रे जेति के मान्यता दिया जीवा कथा ताहा आज पर्यंत दिया गला नाही संग्रामी चंद्रशेखर बेहरांक पई शेषरे एतिके कहा जीव भारतर स्वाधीनता पर्व रे संबलपुर माटीर संग्रामी चंद्रशेखर थिले एक पूर्वाभास सकाळे संजे मंदिर रे भिड़ जमे पूजा आराधना चले शंख घंटा हुळहुळी रे गुंजरित हुए पूरा परिवेश हेले मंदिर रे दियों देवता नुहे थाई प्रमुख स्वाधीनता संग्रामी प्रतिमूर्ति मनीष नतमस्तक हुए आम जातिर पिता महात्मा गांधी आगरे आसंतु जीवा पृथ्वीर एकमात्र मंदिर को जेउठी पूजा पांती बापूजी सहित
अनेक स्वाधीनता संग्रामी संबलपुर भत्रा गांधी मंदिर। संबलपुर गांधी मंदिर सबु धर्म ठूर्धरे जाति भेद ठू बहु दूररे। ए मंदिर रे केवल बापूजी नुहंती, बापूजी को सहित अन्य स्वाधीनता संग्रामी मध्य पूजा पाई थांती। ए मंदिर आउ एक वैशिष्ट्य हैला एठारे पूजा करथुबा पूजक हेले दलित संप्रदायर। मंदिर भितरे अछि सबु धर्मर सांकेतिक चिह्न जे आमको सर्वधर्म समन्वयर वार्ता दिए। आहुरी भी मंदिर बाहर अछि अशोक स्तंभ जे आमर वीरत्वर परिचय को बहन करे। एभले एक मंदिर परिकल्पना करथिले गांधीक नीतिर अनुप्राणित होइतबा जने युवक अभिमन्यु कुमार। ए मंदिर तो जाहो किछि हो गरीब पड़ा आमे तो अन्न भोग दै पारुनो केवल फलाहार चली प्रत्येह दिन सकाल छटे सुनिश्चित पूजा हम भगवान को गोटे दीप आई अगरबत्ती फूल टे पूजा करूँ तापर आम रामधुन हुए सन्धार यहाँ फेर पुणे सेमती आकार सन्ध्या आलती हुए रामधुन हुए तापर बर्षे आम पहला जानुरी 26 एटा वर्षा खरा शीत समस्त गोटे सुस्थ भल समय से समय आम कि जाकजमक आम 25, 26, 27 तीन टा राति पालन करूल ए कोविड रु होना अगस्त 15 तो सुनिश्चित हे ही हम तापर महात्मा गांधी अक्टोबर 2 ये तीन टा पर्व ये होके सब दिन पूजा पूजी चली। 1932 मसीहा महात्मा गांधी संबलपुर आगमन इंग्रेज शासन विरुद्ध मर्मभेदी भाषण अनुप्राणित हूँ जनता अनुप्राणित हूँ अभिमन्यु परे परे देश स्वाधीन हुए आतताईर गुड़ी में प्राण हरती अहिंसार पूजारी जातिर जनक महात्मा गांधी। शरीर सिना नष्ट होइगला हेले तांको आत्मा को प्रतिटि भारतीय निज आत्मा सहित मिसेइ दियंती। समय गड़ी चले जनमानस रे अपराह्नर छाई भले बीति चले गांधीपाद सत्ता तो आम ना जानी किंतु कहते लोक मैंने आमर आगल लोक मैंने समलपुर थे आई महात्मा गांधी जी रास्त चलिकर जाइए आर से दिन तर गोटे धारणा जे महात्मा गांधी भगवान भलिया लोक आर आम तार लाइक के मंदिर टे बनामू बोलिकर चेष्टा कल से टाइम आम एम एल ए उड़ाजन थिले से माने बेसी चेष्टा कले आर तक लगे ही से मंदिरटा है बोले से दिन चली से भजन कीर्तन संध्या थी सकाल न घा घा हो 70 दशक अभिमन्यु कुमार रेढ़ाखोल विधायक भाव निर्वाचित होती गांधीजी प्रति मन भितर समर्पण भाव एक नूतन रूप दिए भित्तिप्रस्तर स्थापन हुए तोला हुए मंदिर एक अनन्य मंदिर गांधी मंदिर। 1974 मसीह तत्कालीन मुख्यमंत्री श्रीमती नंदिनी शतपथी मंदिर को उद्घाटन करती मंदिर भितर पूजा पाती जातिर पिता महात्मा गांधी। आपण जानिंट ये स्वाधीनता संग्राम रे संबलपुर अंचल भूमिका अत्यंत महत्वपूर्ण थिला से वीर सुरेन्द्र साहू नेतृत्व रे संग्राम हो बा भारत छाड़ आंदोलन एवं एतत् संलग्न एतत् संपर्कित जहाँ कि आमर आंदोलनात्मक पंथा अवलम्बन कराइला से निखिल भारत कांग्रेस अधिवेशन रे योगदान हो बा आमर लवण सत्याग्रह हो हरिजन सेवा हो सूता काटिबा खदी बुणिबा काम हो जिते सबू थिला सबु काम रे संबलपुर रो अग्रणी भूमिका रही थिला। 1974 मसीहारु 2021 ये केवल एक मंदिर नुहे आज्ञा
ଆମ ଓଡ଼ିଶା ତଥା ସମ୍ବଲପୁର ମାଟିର ଗର୍ବ ଗୌରବ। ଏଠି ପ୍ରତିଟି ସକାଳ ସଞ୍ଜ ରାମଧୁନ ସାଙ୍ଗକୁ ଶଙ୍ଖ ଘଣ୍ଟ ହୁଳହୁଳିରେ ଗୁଞ୍ଜରିତ ହୁଏ। ଜାନୁଆରୀ 26, ଅଗଷ୍ଟ 15, ପୁଣି ଅକ୍ଟୋବର 2 ତାରିଖ ଏ ମନ୍ଦିର ପାଲଟି ଯାଏ ଭିନ୍ନ ଏକ ତୀର୍ଥସ୍ଥଳୀ। ଯେତେବେଳେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଐତିହାସିକ ଶ୍ରେଣୀବର୍ଜନ ଆନ୍ଦୋଳନ କଲେ, ସେତେବେଳେ ପ୍ରଥମ ଥର ପାଇଁ ସମ୍ବଲପୁର ଭାରତବର୍ଷର ବା ଜାତୀୟ ସ୍ତରରେ ସମ୍ବଲପୁରର ପରିଚୟ ମିଳିଥିଲା ଏବଂ ଅନେକ କଂଗ୍ରେସ ନେତୃବୃନ୍ଦ ଏ ବାବଦରେ ଅବଗତ ହୋଇଥିଲେ। ଏବଂ ତହି ପରବର୍ତ୍ତୀ ବର୍ଷ ଠାରୁ ମହାତ୍ମା ଗାନ୍ଧୀଙ୍କୁ ସମ୍ବଲପୁର ଆସିବା ପାଇଁ ଆମନ୍ତ୍ରଣ କରାଯାଉଥିଲା, କିନ୍ତୁ ତାଙ୍କର କାର୍ଯ୍ୟବ୍ୟସ୍ତତା ଫଳରେ ସେ ଆସିପାରୁନଥିଲେ। ଶେଷରେ 1928 ମସିହାରେ ସେ ପ୍ରଥମ ଥର ପାଇଁ ସମ୍ବଲପୁରକୁ ପଦାର୍ପଣ କଲେ। ଶେଷରେ ଏତିକି କହିବୁ, ସ୍ୱାଧୀନତା ସଂଗ୍ରାମ ନାମକ ବହିରେ ପଶ୍ଚିମ ଓଡ଼ିଶାର ଅନେକ ବୀରଙ୍କ କାହାଣୀ ପୃଷ୍ଠା ପରେ ପୃଷ୍ଠା ମଣ୍ଡିତ କରିଛି। ଆହୁରି ବି ଗୋଟିଏ ପୃଷ୍ଠା ମଣ୍ଡିତ କରିଛି ସମ୍ବଲପୁରର ଭତ୍ରାରେ ଥିବା ଏ ଗାନ୍ଧି ମନ୍ଦିର। ପଶ୍ଚିମ ଓଡ଼ିଶାର ଆଉ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନରସିଂହ ଗୁରୁ, ଯେଉଁ କାଳରେ ଛୁଆଁ ଅଛୁଆଁ ଭେଦଭାବ ଏକ ରକମର ସମାଜକୁ ଗ୍ରାସ କରିଥିଲା, ସେ ସମୟରେ ନିଜ ବାପାଙ୍କ ଶ୍ରାଦ୍ଧରେ ନିଜ ହାତରେ ଆଦିବାସୀଙ୍କୁ ନିଜ ଘରକୁ ଡାକି ଭୋଜନ ପରଷିଥିଲେ ସେ। ତାଙ୍କର ଏ ମାନସିକତା ତାଙ୍କୁ ସେଦିନ ଭିଡ଼ ଭିତରେ ଅଲଗା ପରିଚୟ ଆଣିଦେଇଥିଲା। 1901 ମସିହା ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଗୁରୁପାଲି ଗାଁରେ ଗୁରୁ ପରିବାରରେ ଯେଉଁ କଅଁଳ ଶିଶୁଟି ମାଟି ଛୁଇଁଥିଲା, ଆଉ ଯାହାର କୁଆ କୁଆ କାନ୍ଦରେ ସାରା ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା, ସେ ହେଉଛନ୍ତି ନରସିଂହ ଗୁରୁ। 1984 ଜାନୁଆରୀ 3 ତାରିଖ ଗୁରୁପାଲିର ଗୁରୁ ପରିବାରର ସେ ଦୀପଶିଖା ହଠାତ୍ ଲିଭିଗଲା। ଆଖି ବୁଝିଲେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ନରସିଂହ ଗୁରୁ। କିନ୍ତୁ ମନେ ରଖନ୍ତୁ, ସଂଗ୍ରାମୀର ମୃତ୍ୟୁ ନାହିଁ, ଆକାଶ ମାଟି ଓ ମଣିଷ ଥିବା ଯାକେ ମନେ ପଡ଼ିବେ ଆମ ମାଟିର ସ୍ୱାଧୀନତା ସଂଗ୍ରାମୀ। ସାମ୍ବାଦିକ ଦଳିତମାନଙ୍କର ସାଥୀ ସମ୍ବଲପୁରର ସ୍ୱାଧୀନତା ସଂଗ୍ରାମୀ ପଶ୍ଚିମ ଓଡ଼ିଶାର ଗାନ୍ଧୀ ନରସିଂହ ଗୁରୁ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତରେ ଯେତେବେଳେ ସରକାରୀ କର୍ମଚାରୀ, ଓକିଲ ଏମିତିକି ଛାତ୍ରମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିଲେ, ସେ ସମୟରେ ନରସିଂହ ଗୁରୁଙ୍କ ନେତୃତ୍ୱରେ ଜିଲ୍ଲାରେ ସ୍କୁଲର ଛାତ୍ରମାନେ ଶ୍ରେଣୀ ବର୍ଜନ କରି ସଂଗ୍ରାମ ଚଳାଇଥିଲେ। ନରସିଂହ ଗୁରୁ ଜଣେ ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏହା ଛଡ଼ା ସେ ଜଣେ ସମାଜ ସଂସ୍କାରକ ଆଉ ସାମ୍ବାଦିକ ମଧ୍ୟ ଥିଲେ। ଛାତ୍ରାବସ୍ଥାରୁ ସେ ଜଣେ ମେଧାବୀ ଛାତ୍ର ଥିଲେ। 1921 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଲେ ଯେ ସରକାରୀ କର୍ମଚାରୀ, ଛାତ୍ର, ଓକିଲ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଜାହାଜ ଦିଅନ୍ତୁ, ସେ ସେତେବେଳେ ଜିଲ୍ଲା ସ୍କୁଲ, ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ର ଥିଲେ। ତାଙ୍କ ନେତୃତ୍ୱରେ 1921 ମସିହାରେ ବେହେରା ଜିଲ୍ଲା ସ୍କୁଲର ଛାତ୍ରମାନେ ସ୍କୁଲ ବର୍ଜନ କରିଥିଲେ, ଯେଉଁଟାକି ଗୋଟେ ଐତିହାସିକ ଘଟଣା। କୁହାଯାଏ ଯେଟା ଭାରତବର୍ଷରେ ପ୍ରଥମ ଥର ପାଇଁ ଛାତ୍ରମାନେ ସ୍କୁଲ ବର୍ଜନ କରି ଛାତ୍ର ଏ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଏପରିକି ସେତେବେଳେ ଇଂଲିଶ ସମ୍ବାଦପତ୍ରମାନଙ୍କରେ ଏଇ ଛାତ୍ରମାନଙ୍କର କାର୍ଯ୍ୟକଳାପକୁ ପ୍ରଶଂସା କରିକି ଏଡିଟୋରିଆଲ ବାହାରିଥିଲା। ଗୋପବନ୍ଧୁ ଦାସ ସତ୍ୟବାଦୀରେ ମଧ୍ୟ କହିଥିଲେ ଯେ କେଉଁ ବଣଘେରା ଜଙ୍ଗଲ ଭିତରେ ଥିବା ସମ୍ବଲପୁରର ଛାତ୍ରମାନେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେଣି, ତୁମେମାନେ ମଧ୍ୟ ଝାସ ଦିଅ ବୋଲିକି ସେତେବେଳେ ଗୋପବନ୍ଧୁ ଦାସ ଏଇଟା ଉଦାହରଣ ଦେଇକରି ସତ୍ୟବାଦୀ ବନବିଦ୍ୟାଳୟ ଛାତ୍ରମାନଙ୍କୁ ସେଇଟା ଆହ୍ୱାନ ଦେଇଥିଲେ। 1928 ମସିହା ମହାତ୍ମା ଗାନ୍ଧୀଙ୍କ ସମ୍ବଲପୁର ଗସ୍ତ, ସେ ଗସ୍ତରେ ଗାନ୍ଧିଜୀ ରାତି କାଟିଥିଲେ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ବେହେରାଙ୍କ ଘରେ, ଆଉ ଗାନ୍ଧିଜୀଙ୍କ ସେବା ଦାୟିତ୍ୱରେ ଥିଲେ ନରସିଂହ ଗୁରୁ। ଗାନ୍ଧିଜୀଙ୍କୁ ଅତି ପାଖରେ ପାଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ନରସିଂହ। ସେଦିନଠାରୁ ଖଦି ବସ୍ତ୍ରକୁ ଆପଣେଇ ନେଇଥିଲେ ସେ, ଆଉ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଜଣେ ସଚ୍ଚା ଗାନ୍ଧି ଭକ୍ତ ହୋଇ ରହିଲେ। ନୃସିଂହ ଗୁରୁ ଏକାଧାରାରେ ସ୍ୱାଧୀନତା ସଂଗ୍ରାମୀ, ପ୍ରଖ୍ୟାତ ସାମ୍ବାଦିକ ଏବଂ ସର୍ବୋପରି ଜଣେ ଆଦର୍ଶ ପୁରୁଷ ଥିଲେ।
ଆଦର୍ଶ ପୁରୁଷ ହେବା ପାଇଁ ଯେଉଁ ସବୁ ସଦ୍ଗୁଣ ଦରକାର, ପାତଞ୍ଜଳି ଋଷି ଏବଂ ମହାତ୍ମା ଗାନ୍ଧୀ ଜାତୀୟ ପିତା ତାଙ୍କର ଯେଉଁ ନିର୍ଦ୍ଦେଶାବଳୀ ସେ ଅନୁକରଣ କରୁଥିଲେ। 1942 ତେଜି ଉଠିଥାଏ ଭାରତ ଛାଡ଼ ଆନ୍ଦୋଳନ, ଝାସ ଦିଅନ୍ତି ନରସିଂହ ଗୁରୁ, ଆଉ ଇଂରେଜ ହାତରେ ଧରାପଡ଼ି ସଜା ମଧ୍ୟ ଭୋଗନ୍ତି ଇଂରେଜର କାଳ କୋଠରୀ ଭିତରେ। ଠିକ୍ ସେ ସମୟରେ ତାଙ୍କର ଅଲିଅଳି ଝିଅର ଅସୁସ୍ଥତା ହେତୁ ମୃତ୍ୟୁ ହୁଏ। ଏ ବିଷୟରେ ଜେଲର୍ ଜାଣନ୍ତି ଆଉ ପାରୋଲରେ ଯିବା ପାଇଁ ଅନୁମତି ଦିଅନ୍ତି, ହେଲେ ଅନୁମତିକୁ ପ୍ରତ୍ୟାଖ୍ୟାନ କରନ୍ତି ନରସିଂହ। କେବଳ ଘରକୁ ଯାଇ ଝିଅର ଶେଷ ଦର୍ଶନ କରି ଫେରି ଆସନ୍ତି ପୁଣି ସେହି କାଳ କୋଠରୀ ଭିତରକୁ। ଭାରତ ଛାଡ଼ିଲେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକରି ଇଏ ଆରେଷ୍ଟ ହେଲେ, ଜେଲ୍ ଗଲେ। ସେତେବେଳେ ତାଙ୍କର ଝିଅ ଦିନେଶ୍ୱରୀ ବହୁତ ଜୋର ବେମାର ପଡ଼ିଥାଏ, ଖବର ଆଇଲା ଯେ ଆଉ ସେ ନାହିଁ ରହେ। ଆସିଲେ ଝିଅ ମରିଗଲା, ତାର ନିତ୍ୟକର୍ମ କରିଦେଇକରି ସେ ଫେର ଜେଲ୍କୁ ପଳାଇଗଲେ। ଏ ପ୍ରକାର ସେ ଦେଶର ଲାଗି ତାଙ୍କର ଅବଦାନ ଥିଲା, ସ୍ୱାଧୀନତା ସଂଗ୍ରାମରେ ଏ ପ୍ରକାର ସେ କାର୍ଯ୍ୟ କରି। ସାମ୍ବାଦିକତା କ୍ଷେତ୍ରରେ ନରସିଂହ ଗୁରୁ ଯେତିକି ନିର୍ଭୀକ ଥିଲେ ସେତିକି ନିରପେକ୍ଷ ଥିଲେ। 1928 ସମାଜର ସାପ୍ତାହିକ ପାଇଁ ସେ ଲେଖୁଥିଲେ। 1932 ସେ ବିଧିବଦ୍ଧ ଭାବରେ ସମାଜର ସମ୍ବଲପୁର ଜିଲ୍ଲା ପ୍ରତିନିଧି ହୋଇଥିଲେ। ପଶ୍ଚିମ ଓଡ଼ିଶାରେ ସମାଜ କହିଲେ ନରସିଂହ ଗୁରୁଙ୍କୁ ହିଁ ବୁଝାଉଥିଲା। ତାଙ୍କର ବଡ଼ କଥା ହେଲା, ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥାଇ ମଧ୍ୟ ଏ ଯେଉଁ ଛୁଆ ମାନେ ଛୁଆଁ ଅଛୁଆଁ ଭେଦଭାବ ସେଟାକୁ ସେ ଦୂର କରିଥିଲେ। ହରିଜନ ଛାତ୍ରାବାସର ସେ ଜଣେ ଗୋଟେ ଖୋଲିଥିଲେ, ସେଥିରେ ତାର ତତ୍ତ୍ୱାବଧାରକ। ଏବଂ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ ହୋଇକରି ହରିଜନ ଛାତ୍ରମାନଙ୍କୁ ସେ ତାଙ୍କର ପିତୃଶ୍ରାଦ୍ଧ ଦିନ ଖାଇବାକୁ ଦେଉଥିଲେ, ଏତେ ଦୂର ପର୍ଯ୍ୟନ୍ତ ସେ କମିଟମେଣ୍ଟ ଥିଲା ତାଙ୍କର। ସେଟା ତାଙ୍କର ପ୍ରତିଟି ଲେଖାରେ ଦେଶପ୍ରେମର ବାର୍ତ୍ତା ଥିଲା। ପଶ୍ଚିମ ଓଡ଼ିଶାର ପ୍ରତିଟି ଗଠନମୂଳକ କାର୍ଯ୍ୟରେ ଆଗରେ ରହୁଥିଲେ ନରସିଂହ ଗୁରୁ। ସଦା ଗରିବ ଓ ଦଳିତଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ନରସିଂହ ଗୁରୁ ଠକ୍କର ବାପାଙ୍କ ଆଶ୍ରମ ଓ ସମ୍ବଲପୁରର ଅନେକ ସାମାଜିକ କଲ୍ୟାଣକାରୀ ସଂସ୍ଥାର ଦାୟିତ୍ୱରେ ରହିଥିଲେ। ବାସ୍ତବିକ ଆମ ବୀରଙ୍କ କାହାଣୀ ପ୍ରତିଟି ପିଢ଼ିକୁ ଅନୁପ୍ରାଣିତ କରିବ। ତାଙ୍କ ତ୍ୟାଗ, ତାଙ୍କ ନିଷ୍ଠା ପ୍ରତ୍ୟେକଙ୍କୁ ଶିକ୍ଷା ଦେବ କିଭଳି ସଂଗ୍ରାମ କରି ଅଧିକାରକୁ ଛଡ଼ାଇ ଅଣାଯାଇପାରେ। ଅମୃତ ସନ୍ଦେଶର ଏହି ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହ ଭେଟ ହେବି ଆଉ ଏକ ଜିଲ୍ଲା ଏବଂ ଆଉ କିଛି ସଂଗ୍ରାମୀଙ୍କ ଅମୃତ ସନ୍ଦେଶ ଓ କାହାଣୀ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।